ଗ୍ୟାଷ୍ଟ୍ରିକ୍ ହେଉଛି କି ବଦହଜମି ହେଉଛି କି ପେଟ ଜଳୁଛି କି ସବୁ ପାଇଁ ଗୋଟିଏ ଜିନିଷ ହିଁ କାଫି। ଯାହା ବି ଖାଇଲେ ଗ୍ୟାସ୍ ହେଇଯାଉଛି, ବଦହଜମି ହୋଇଯାଉଛି, ପେଟରେ ବହୁତ ଜଳାପୋଡ଼ା ବି ହେଉଛି। ଯାହା ଆପଣମାନେ ଖାଉଛନ୍ତି ଛାତି ବି ଜଳୁଛି, ଯାହା ବି ଆପଣ ଖାଉଛନ୍ତି ବାନ୍ତି ଲାଗୁଛି। ବାନ୍ତି ହେଲେ ବାନ୍ତି ବନ୍ଦ ହେଉନି, ଖାଇସାରିବା ପରେ ଗ୍ୟାସ୍ ହୋଇ ବାନ୍ତି ହୋଇଯିବା। ଆପଣ ଯଦି କିଛି ବି ଜିନିଷ ଖାଇବେ ଘଣ୍ଟେ ବା 2 ଘଣ୍ଟା ପରେ ତଣ୍ଟି ପାଖରେ ଆମ୍ବିଳା ହେକୁଟି ଦେବ। ଆପଣଙ୍କ ପେଟ ଖାଇସାରିବା ପରେ ବଥା କରିବା ଓ କାଟିବା ଏଇଭଳି ବହୁତ ଦିନ ପର୍ଯ୍ୟନ୍ତ ହେବ। ପରେ ଲାଳ ଝାଡ଼ା ହେବ। ଆପଣଙ୍କ ହାର୍ଟରେ କିଛି ପ୍ରୋବ୍ଲେମ ନଥାଇ ବେଳେ ବେଳେ ଯନ୍ତ୍ରଣା ହେବା, ଆପଣଙ୍କ ଶରୀରରେ ଜଏଣ୍ଟ ପେନ୍ ହେବା, ବେକ ପିଠି ଆଦି ଯନ୍ତ୍ରଣା ହେବା। ଆପଣମାନେ ଏହାକୁ ଦେଖି ଡରି ଯାଆନ୍ତି, ମୋର ଏମିତି କଣ ସବୁ ହେଉଛି? ଏହି ସବୁ ହୋଇଥାଏ କେବଳ ଗ୍ୟାସ୍ ଓ ଏସିଡିଟି ପାଇଁ। ଏଥିରୁ ଆରାମ ପାଇବା ପାଇଁ ହେଲେ ଆପଣଙ୍କୁ ଖାଲି ଗୋଟିଏ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସକାଳେ ଗୋଟିଏ କପ୍ ପାଣିରେ ଅଧା ଚାମଚ ଜିରା ପକାଇ ଫୁଟାଇବେ 5 ମିନିଟ୍। ତାପରେ ସେହି ପାଣିକୁ ପୁରା ଥଣ୍ଡା କରିନେବେ। ତାପରେ ଚା ପରି ସିପ୍ ସିପ୍ କରି ପାଣିକୁ ପିଇ ନେବେ। ତା ସହିତ ଜିରାକୁ ଚୋବାଇ ଖାଇନେବେ। ସକାଳେ ଖାଲି ପେଟରେ ଏହାକୁ ସେବନ କରିବେ 3 ମାସ ଯାଏଁ। ଆଉ ତାପରେ ଦେଖିବେ ଯେତେ ବି ସମସ୍ୟା କହିଲୁ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ।